ଆପଣ ଜାଣନ୍ତି ଶ୍ରୀକୃଷ୍ଣ ତାଙ୍କ ମସ୍ତକରେ ମୟୂର ପଙ୍ଖ କାହିଁକି ଧାରଣ କରନ୍ତି? କାହାଣୀ ହେଉଛି ରାମାୟଣର। ଯେତେବେଳେ ରାମଚନ୍ଦ୍ର ତାଙ୍କ ଧର୍ମପତ୍ନୀ ସୀତା ବନବାସରେ ରହୁଥିଲେ, ସେହି ସମୟରେ ସୀତାଙ୍କୁ ଶୋଷ ହେଲା। ରାମଚନ୍ଦ୍ର ପାଖରେ କେଉଁଠି ବି ପାଣି ପାଇଲେନି। କେତେବେଳେ ନ ପାଇଲେ ଶେଷରେ ବଣ ଦେବତାଙ୍କୁ ଅନୁରୋଧ କଲେ, କହିଲେ କି ଏଇଠି କେଉଁଠି ଜଳ ଅଛି ମୋତେ ଦେଖାନ୍ତୁ। ତ ବଣ ଦେବତା ମୟୂରକୁ ପଠେଇଲେ। ସେ ମୟୂର ଆସିକି ରାମଙ୍କୁ କହିଲେ, ପ୍ରଭୁ ପାଣି କେଉଁଠି ମିଳିବ ମୁଁ ଜାଣିଛି। ମୁଁ ଉଡ଼ି ଉଡ଼ି ଯାଉଛି, ମୋ ପଛରେ ମୋ ମୟୂର ପଙ୍ଖକୁ ମୁଁ ପକେଇ ପକେଇ ଯିବି। ଆପଣ ମୋ ମୟୂର ପଙ୍ଖକୁ ଧ୍ୟାନ କରିକି ତାକୁ ଦେଖିକି ମୋ ପଛେ ପଛେ ଆସିବ। ଏହା କହିକି ମୟୂର ଉଡ଼ି ଉଡ଼ିକା ଗଲା। ଉଡ଼ି ଉଡ଼ି ଯିବା ସହିତ ତା ପଙ୍ଖକୁ ପକେଇ ପକେଇ ଗଲା। ସେଇ ପଙ୍ଖକୁ ଲକ୍ଷ୍ୟ କରିକି ରାମଚନ୍ଦ୍ର ସେ ମୟୂର ପଛେ ପଛେ ଗଲେ। କୁହନ୍ତି ମୟୂର ପଙ୍ଖ ତା ସମୟ ଅନୁସାରେ ଆପେ ଆପେ ସେ ଝଡ଼େ। ତାକୁ ଯଦି ଜବରଦସ୍ତି ଝଡ଼ାଯାଏ ତାହେଲେ ମୟୂରର ମୃତ୍ୟୁ ବି ହେଇଯାଏ। ତ ମୟୂର ରାମଚନ୍ଦ୍ରକୁ ପାଣି ଦେବା ପାଇଁ ସେ ତା'ର ମୟୂର ପଙ୍ଖକୁ ଜବରଦସ୍ତି ଛିଣ୍ଡେଇକି ପକେଇ ପକେଇକା ଯାଉଥିଲା। ତ ସେଇ ମୟୂର ପଙ୍ଖକୁ ଲକ୍ଷ୍ୟ କରିକି ରାମଚନ୍ଦ୍ର ତା ମୟୂର ପଛରେ ଯାଇ ଜଳ ପାଖରେ ପହଞ୍ଚିଲେ। ଯେତେବେଳେ ଜଳ ପାଖରେ ପହଞ୍ଚିଲେ ସେତେବେଳେ ଦେଖିଲେ ଯେ ମୟୂରଟିର ମୃତ୍ୟୁ ହେବା ସମୟରେ ଆସିଯାଇଛି। ମାନେ ସେ ତା'ର କିଛି ସମୟ ପରେ ତା'ର ମୃତ୍ୟୁ ହେଇଯିବ। ତ ସେୟା ଦେଖିକି ରାମଚନ୍ଦ୍ର କହିଲେ ଯେ ମୟୂର, ତୁ ମୋ ସୀତାଙ୍କ ପାଇଁ ପାଣି ଦେବା ପାଇଁ ତୁ ତ ନିଜର ଜୀବନକୁ ତ୍ୟାଗ କରିଦେଲୁ। ମୁଁ ତୋତେ କଥା ଦେଉଛି, ଯେବେ ମୁଁ ଶ୍ରୀକୃଷ୍ଣ ଅବତାର ନେବି ସେତେବେଳେ ମୁଁ ତୋର ମୟୂରକୁ ମୋ ମସ୍ତକରେ ଧାରଣ କରିବି। এই କଥା ରାମଚନ୍ଦ୍ର ସେ ମୟୂରକୁ ଦେଲେ। ସେଇଥିପାଇଁ ସେ ମୟୂରର ତ୍ୟାଗକୁ ଦେଖି ରାମଚନ୍ଦ୍ର ତାଙ୍କର କୃଷ୍ଣ ଅବତାର ଯେବେ ଆସିଥିଲେ ତାଙ୍କ ମସ୍ତକରେ ମୟୂର ପଙ୍ଖ ସେଇଥିପାଇଁ ଧାରଣ କରି ଆସୁଛନ୍ତି।